ହ୍ୟାଲୋ ଭାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଭାଇ, ଆପଣମାନଙ୍କୁ ଗୋଟେ ଭଲ କଥାଟେ କହିବାକୁ ଚାହୁଁଛି, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ। ଭାଇ, 18ରୁ 25, 25ର ଏଜ୍ର ପିଲାମାନଙ୍କ ପ୍ରତି ଟିକେ ଦାୟିତ୍ୱ ନିଅନ୍ତୁ, ସେମାନଙ୍କୁ ଟିକେ ବୁଝାନ୍ତୁ। ସେମାନେ ଏଇ ଟାଇମ୍ରେ ବହୁତ ଭୁଲ ଭାଲ କାମ କରୁଛନ୍ତି। ସେମାନେ ମଦ ପିଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି, ସାଙ୍ଗସାଥି ହେଇକି ଗଞ୍ଜେଇ ବୋହିକି ଯାଉଛନ୍ତି, ନିଶାସକ୍ତ ଅବସ୍ଥାରେ ରହୁଛନ୍ତି। ଏମାନେ ଭାଇ ଏଇ ଟାଇମ୍ରେ ବହୁତ ଭୁଲ କରୁଛନ୍ତି, ଯେଉଁଟାକି ତାଙ୍କ ଜୀବନକୁ ପୁରା ନର୍କ କରିଦେଉଛି। ସେମାନଙ୍କର ଜୀବନ ନର୍କ ହେଉଛି, ବାପା ମା' ମାନେ ବହୁତ ଦୁଃଖରେ ରହୁଛନ୍ତି। ସେମାନଙ୍କର ଭଲ ମନ୍ଦ ବୁଝିବା, ଘର ପ୍ରତି ବହୁତ ଅସୁବିଧା ହେଉଛି। ତ ଏଇ ଟାଇମ୍ରେ ଏମାନେ ଏତେ ଭୁଲ କରୁଛନ୍ତି ଯେ ଯାହାକି ଇମାଜିନ୍ ବାହାରେ। ସେମାନେ ଏଇ ସମୟରେ ସାଙ୍ଗସାଥି ହେଇକି ବହୁତ ମଦ ପିଉଛନ୍ତି, ବହୁତ ଗଞ୍ଜେଇ ଟାଣୁଛନ୍ତି, ଦୁଇ ନମ୍ବର ଧନ୍ଦାରେ ଲିପ୍ତ ରହୁଛନ୍ତି, ଗଣ୍ଡଗୋଳ, ଝଗଡ଼ା, ମାରପିଟ କରୁଛନ୍ତି, ଯାହାଫଳରେ ବାପା ମା' ମାନଙ୍କର କେତେ କ୍ଷତି ହେଉଛି। ସେମାନଙ୍କର ଜୀବନ ପୁରା ନଷ୍ଟ ହୋଇଯାଉଛି। ଏଇ ଟାଇମ୍ରେ ଏମାନଙ୍କୁ ଟିକେ ଜଗନ୍ତୁ, ସେମାନଙ୍କର ଆବଶ୍ୟକତାଟା ପୂରଣ କରନ୍ତୁ, ସେମାନଙ୍କର ଭଲ ମନ୍ଦ ବୁଝନ୍ତୁ, ଚେଷ୍ଟା କରନ୍ତୁ ତାଙ୍କୁ କେତେବେଳେ କ'ଣ ଦରକାର ହେଉଛି ଦେବା ପାଇଁ। ତ ସେମାନେ ଏଇ ସମୟରେ ଏତେ ମାନେ ଫାଲତୁ କାମରେ, ମଦ, ଗଞ୍ଜେଇ ଇଏରେ ଏତେ ମଜି ଯାଉଛନ୍ତି। ସାଙ୍ଗସାଥି ହେଇକି ସେମାନେ ବହୁତ ବଡ଼ ବଡ଼ ଭୁଲ କରୁଛନ୍ତି, ଯେଉଁଟାକି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଭାଇ ତାଙ୍କ ଲାଇଫ୍ ପୁରା, କ୍ୟାରିୟର ପୁରା ବର୍ବାଦ କରିଦେଉଛି। ତ ଏଇ ଜିନିଷଟାରେ 18ରୁ 25 ଏଜ୍ରେ ପିଲାମାନଙ୍କୁ ଟିକେ ଜଗାଜଗି କରନ୍ତୁ, ସେମାନଙ୍କୁ ବୁଝାନ୍ତୁ। ସେମାନେ ଯଦି କିଛି ଭୁଲଭାଲ କାମ କରୁଛନ୍ତି, ସେମାନଙ୍କୁ ମାନେ ଗାଳି କରନ୍ତୁ। ସେମାନଙ୍କର ଯାହା ଦରକାର ସେମାନଙ୍କୁ ଦିଅନ୍ତୁ। କଷ୍ଟ ହଉ, ମଷ୍ଟ ହଉ, ଦୁଃଖ ହଉ, କଷ୍ଟ ହଉ। ସେମାନେ କ'ଣ କି ପଇସା ଲାଳସାରେ ନିଶାସକ୍ତ ଅବସ୍ଥାରେ ରହୁଛନ୍ତି, ଲୋକମାନଙ୍କର ଚୋରି କରୁଛନ୍ତି, ଗଞ୍ଜେଇ ଧରିକି ଯାଉଛନ୍ତି, ମଦ ପିଇକି ରାସ୍ତାରେ ଗଡ଼ୁଛନ୍ତି, ଲୋକମାନଙ୍କୁ ଗଣ୍ଡଗୋଳ କରୁଛନ୍ତି, ଲୋକମାନଙ୍କୁ ବାଡ଼ଉଛନ୍ତି, ପିଟୁଛନ୍ତି। ସେମାନେ ବହୁତ ବଡ଼ ବଡ଼ ଭୁଲ କରୁଛନ୍ତି, ଯେଉଁଟାକି ତାଙ୍କର ସବୁ କିଛି ହରାଇ ଦେଉଛି। ସେମାନଙ୍କର ସବୁ କିଛି ଯାଉଛି, ବାପା ମାଆର ସବୁ କିଛି ଯାଉଛି, ବହୁତ କ୍ଷତି ହେଉଛି ଭାଇ। ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ ଯେ ଏଇ ଜିନିଷଟା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ସେମାନଙ୍କୁ ଜଗନ୍ତୁ, ସେମାନଙ୍କର ଆବଶ୍ୟକ ପୂରଣ କରିବାକୁ ଚେଷ୍ଟା କରନ୍ତୁ, ଯେମିତି ସେମାନେ ଆଉ ଭୁଲ ରାସ୍ତାକୁ ନ ଯାଆନ୍ତି। ସେମାନଙ୍କୁ ପାଠ ପଢ଼ିବା ପାଇଁ ସବୁଦିନ କୁହନ୍ତୁ, ସେମାନଙ୍କୁ ଭଲ ରାସ୍ତାରେ ଯିବା ପାଇଁ ତାଙ୍କୁ ସପୋର୍ଟ କରନ୍ତୁ, ଯେମିତିକି ତାଙ୍କେ ଆଉ ଭୁଲ ରାସ୍ତାରେ ନ ଯାଆନ୍ତି। ଏମିତି କିଛି ହେଉଛି ଭାଇ, ଏସବୁ ଜିନିଷ ମୁଁ ନିଜେ ଫିଲ୍ କରୁଛି, ସେ ଜିନିଷ ଯାକ ମୁଁ ଦେଖୁଛି ଭାଇ। ସେସବୁ ଦ୍ୱାରା ହେବା ଦ୍ୱାରା ବହୁତ କିଛି ଅସୁବିଧା ହେଉଛି। ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ ଯେ 18ରୁ 25 ଏଜ୍ର ପିଲାମାନଙ୍କୁ, ପୁଅ ହଉ, ଝିଅ ହଉ, ଏମାନେ ସବୁ ଟିକେ ସେମାନଙ୍କୁ ଟିକେ ଜଗନ୍ତୁ, ସେମାନଙ୍କର ଦାୟିତ୍ୱ ନିଅନ୍ତୁ, ସେମାନଙ୍କର ଭଲ ମନ୍ଦ ବୁଝନ୍ତୁ, ଯେମିତି ସେମାନେ ଖରାପ ରାସ୍ତାକୁ ନ ଯାଆନ୍ତି। ତ ଏଇ ଜିନିଷଟା କଲେ ଆମମାନଙ୍କର ଭଲ, ଆମ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ନ କଲେ ଭାଇ ସବୁ କିଛି ନଷ୍ଟ ହୋଇଯାଉଛି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓଟାକୁ ଟିକେ ଯଦି ମୋର ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇ ଜିନିଷଟା ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ବହୁତ ଚାହୁଁଥିଲି ଆଉ ଆଜି ଜଣେଇଲି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସେୟାର କରନ୍ତୁ, ଯେମିତିକି ଆଉ ପାଞ୍ଚ ଜଣ ଜାଣିବେ। ସେମାନେ ସବୁ କିଛି ଜାଣୁଛନ୍ତି, ତଥାପି ଭୁଲ କରୁଛନ୍ତି। ସୋସିଆଲ ମିଡ଼ିଆ ମାଧ୍ୟମରେ କହିବାର ଅର୍ଥ, ଆଜିକାଲି ସମସ୍ତେ ଦେଖିଲା ଜିନିଷକୁ ବିଶ୍ୱାସ କରୁଛନ୍ତି। ସେଇଥିପାଇଁ ଆପଣମାନେ ଏ ଜିନିଷଟାକୁ ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତି ସେମାନେ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ।